ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଟିମ୍ ହାତରେ ଧରା ପଡ଼ିଲେ ଫାଣ୍ଡି ଅଧିକାରୀ। ଏକ ମାମଲାରେ ଦଫା କୋହଳ କରିବାକୁ 15,000 ଟଙ୍କା ଲାଞ୍ଚ ମାଗି ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଏସ୍ଆଇ ତଥା ଭାରପ୍ରାପ୍ତ ଭେଜିପୁର ଫାଣ୍ଡି ଅଧିକାରୀ ସନ୍ତୋଷ କୁମାର ସ୍ୱାଇଁ। ଅଭିଯୋଗକାରୀ ତଥା ବୁରପଲ୍ଲୀ ଗ୍ରାମର ଭୁବନ ପାତ୍ରଙ୍କଠୁ ଗତ ରାତିରେ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବ୍ରହ୍ମପୁର ଭିଜିଲାନ୍ସ ଡିଭିଜନର ଏକ ଟିମ୍ ସନ୍ତୋଷକୁ କାବୁ କରିନେଇଛନ୍ତି। ଗତ ଜୁଲାଇ ମାସରେ ପଡ଼ୋଶୀଙ୍କ ସହ ଭୁବନଙ୍କର ଝଗଡ଼ା ହୋଇଥିଲା, କିନ୍ତୁ ଗିରଫଦାରୀକୁ ଏଡ଼ାଇବା ଏବଂ ମାମଲାରେ ଦଫା କୋହଳ କରିବାକୁ ସନ୍ତୋଷ ତାଙ୍କଠୁ ଲାଞ୍ଚ ଦାବି କରିଥିଲେ, ଫଳରେ ଭୁବନ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଲାଞ୍ଚ ଟଙ୍କା ଜବତ କରାଯାଇଥିବା ବେଳେ ଏକକାଳୀନ 2 ସ୍ଥାନରେ ଛାନ୍ଭିନ୍ ଜାରି ରଖିଛି ଭିଜିଲାନ୍ସ ଟିମ୍। ଏନେଇ ବ୍ରହ୍ମପୁର ଭିଜିଲାନ୍ସ ଡିଭିଜନରେ କେସ୍ ନମ୍ବର 18/2022 ଅନୁସାରେ ଏକ ମାମଲା ରୁଜୁ ହେବା ସହିତ ଏନେଇ ତଦନ୍ତ ଜାରି ରହିଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ମାସକ ତଳେ ଲାଞ୍ଚ ନେଇ ତତ୍କାଳୀନ ଫାଣ୍ଡି ଅଧିକାରୀ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଗଞ୍ଜାମ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।